ଦେଖନ୍ତୁ ଆଜି ଆମେ ଗୋଟେ ସୁନ୍ଦର ଆଜି ସ୍ୱାଦିଷ୍ଟର ଆମେ ଗୋଟେ ନୂଆ ରେସିପି ବନେଇବା। ଆମକୁ ବାରମ୍ବାର ଏଇଟା ଭଲ ଲାଗେ, ବନଉଥାଏ ବାରମ୍ବାର, କିନ୍ତୁ ଦେଖନ୍ତୁ ଏଇଟାରେ ଆମେ କ'ଣ କ'ଣ ଆଡ଼୍ କରିଛେ, କେମିତି ଲାଗୁଛି। ପ୍ରଥମେ ଆମେ କଡ଼େଇ ଗରମ କରି ସେଥିରେ ଭୃସଙ୍ଗ ପତ୍ର ଦେଇ ଆଉ କାଟି ରଖିଥିବା କଟା କଞ୍ଚା ପିଆଜ, କଞ୍ଚା ଲଙ୍କା, କଞ୍ଚା ଟମାଟରକୁ ଆମେ ଭଲ ଭାବେ ଭାଜିଦେବା। ତା ପୂର୍ବରୁ ଆମେ ସୁଜିକି ଭାଜିକି ରଖିଛେ, ସୁଜିର ଉପମା ବନେଇବା। ଏଇଟା ହେଉଛି ସୁଜିର ଉପମା। ସୁଜି ଆଉ ସିମେଇ ମିଶାଇକି ବନା ହେଇଛି। ତା ସହିତ କେତେ ଗୁଡ଼ିଏ ଜିନିଷ ଆମେ ଆଡ଼୍ କରିଛେ ତା ଟେଷ୍ଟି ବଢ଼ାଇବା ପାଇଁ। ସିମେଇକି ଭାଜିକି ରଖିଛି, ଆଉ ଆଗରୁ ମଧ୍ୟ ସୁଜିକି ଭାଜିକି ରଖିଛି। ଆପଣ ଜାଣିଥିବେ ବର୍ଷା ସିଜିନ୍, ଆଉ କଞ୍ଚା ସୁଜି ତ ଭଲ ଦିନ ରହିବନି, ତେଣୁ ଏୟାରଟାଇଟ୍ ଡବାରେ ତାକୁ ଭାଜିକିରି ଥଣ୍ଡା କରି ରଖାଯାଇଛି। ଏବେ ପ୍ରସ୍ତୁତ କରିବା। ଏବଂ ବର୍ତ୍ତମାନ କଲର୍ ଟିକେ ବ୍ରାଉନ୍ ହେଇ ଆସିଲାଣି ପିଆଜ ଆଉ ଟମାଟରର। ତାପରେ ଆମେ ଭାଜି ରଖିଥିବା ସିମେଇକି ପକାଇବା। କାହିଁକିନା ସିମେଇ ଟିକେ ଆମର ସୁଜି ଠାରୁ ଅଧିକ ଟାଇମ୍ ଲାଗେ ସିଝିବା ପାଇଁ। ଅଳ୍ପ ପାଣି ଦେଇ ଆମେ ଏଥିରେ ପ୍ରଥମେ ସିମେଇକି ଆଡ଼୍ କରିବା। ଦେଖନ୍ତୁ ଆଉ ଟିକେ କଲର୍ ହେବା ପାଇଁ ଟିକେ ଭାଜିଦେବା। ଆପଣ ଜାଣିଥିବେ ଛୋଟ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ସିମେଇର ଉପମାଟି ଭଲ ଲାଗେ, ସିମେଇ ସୁଜିର ଉପମାଟି। ଆଉ ତା ସହିତ ଆମେ ଏଥିରେ କାଜୁ, ଖିସମିସ୍ ବହୁତ ପ୍ରକାର ଜିନିଷ ଆଡ଼୍ କରିଛେ। ଆଉ ପିଲାମାନଙ୍କୁ ସାଧାରଣତଃ ଭେଜିଟେବୁଲ୍ କିଛି ଖାଇବାକୁ ଭଲ ଲାଗେନି, ଏଥିରେ ବିଟ୍, ଗାଜର ଏସବୁ ମଧ୍ୟ ଆଡ଼୍ କରାଯାଇଛି। ଏଥିରେ ପକାଇ ଆମେ ପିଲାଙ୍କୁ ଦେଲେ ପିଲା ଜାଣିପାରିବେନି ବି, ଭଲ ସ୍ୱାଦ ଲାଗିବ, ଖାଇବେ। ଏମିତି ସେମାନଙ୍କୁ ସବଜିରେ ବନେଇ ପକାଇଲେ ଖାଇବେନି। ଏଥର ଆମେ ବିନ୍ସ, ବିଟ୍, ଗାଜର ତାକୁ ଆଡ଼୍ କରିବା। ତାକୁ 2 ମିନିଟ୍ ଆମେ ଭାଜିବା। 2 ମିନିଟ୍ ଭାଜି, ସାଧାରଣତଃ ଟିକେ ସମୟ ନ ଭାଜିଲେ ନ କଷିଲେ ପରିବାର ସ୍ୱାଦ ବଢ଼େନି, କଞ୍ଚାଳିଆ ଟେଷ୍ଟର ସ୍ମେଲ୍ ଆସେ। ତାପରେ ଅଳ୍ପ ଟିକେ ପାଣି ଦେବା। ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ପକାଇବା, ଆଉ ଲୁଣ ମଧ୍ୟ ପକାଇବା। ତାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଥର ହେଇଗଲାଣି ଦେଖନ୍ତୁ। ତାପରେ ଅଳ୍ପ ପାଣି ଦେବା। କେବଳ ସିମେଇଟାକୁ କିଛି ସମୟ 2-4 ମିନିଟ୍ ସିଝିବା ପାଇଁ। ପାଣିଟା ଫୁଟି ଆସିଲା ପରେ ଆମେ ସିମେଇକି ଆଡ଼୍ କରିବା। ଏଥର ଆଉ ଟିକେ ଲୁଣ ବି ଦିଆଗଲା। ଦେଖନ୍ତୁ ଭାଜି ରଖିଥିବା ସିମେଇକି ଆଡ଼୍ କରାଗଲା। ତାକୁ ଟିକେ କଭର୍ ଦେଇ ଦେଖନ୍ତୁ 2-4 ମିନିଟ୍ ପରେ ପୁରା ସେ ଭଲସେ ହେଇଛି। ଆପଣ ହାତରେ ଦେଖିପାରିବେ, ଏମିତି ଟିକେ ନରମ ହେଇ ଆସିଛି। ତାପରେ ଆମେ ଆଉ ଟିକେ ଅଧିକ ପାଣି ଦେବା। ପାଣି ଦେଇକି ସୁଜି ଆଡ଼୍ କରିବା। ଦେଖନ୍ତୁ ସୁଜି ଆଡ଼୍ କରି ଆମେ ତାକୁ ଟିକେ ସିମ୍ରେ ଗ୍ୟାସ୍ ରଖି ଘୋଡ଼େଇ ଦେବା। ତାପରେ ଦେଖନ୍ତୁ ଆଡ଼୍ ହେଇଗଲା ଆମର ଏଥିରେ କାଜୁ, ଖିସମିସ୍। ଭାଜି ରଖିଥିବା କାଜୁ, ଖିସମିସ୍ ଆଡ଼୍ କରିଦେଇ ଟିକେ ଘୋଡ଼ଣି ଦେଇ ରଖିବା। ତାପରେ ଦେଖିବା ଆମର ପ୍ରସ୍ତୁତ ହେଇଯାଇଛି ସୁଜି ସିମେଇର ଉପମା। ଭାରି ସ୍ୱାଦିଷ୍ଟ, ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ସୁନ୍ଦର ସା ରେସିପି। ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ତାକୁ ଡେକୋରେସନ୍ କରିବା ପାଇଁ ଆମେ ବର୍ତ୍ତମାନ କିଛି କାଜୁ, ଖିସମିସ୍ ତା ଉପରେ ସର୍ଭ କରିବା। ସୁନ୍ଦର ଶୋ ଆସିଲା।